କାଲି ଯେଉଁ ପୋସ୍କୋ କମ୍ପାନୀ ଯେଉଁ ପ୍ରଶାସନ ନେଇ ଜମି ଅଧିଗ୍ରହଣ କଲା ଭୋର 5ଟା, ସେ ବିଷୟରେ ଆପଣ ପ୍ରତ୍ୟକ୍ଷଦର୍ଶୀ କିଛି କହିବେ କି? ହଁ, ମୁଁ ପ୍ରଥମେ ସର୍ବାଗ୍ରେ ଥିଲି, ମାନେ ସ୍ଲୋଗାନ ଦେଇକି ଯାଉଥିଲି, ପୋଲିସ ତମେ ଫେରିଯାଅ। ମୁଁ ଥିଲି, ଦେବେନ୍ଦ୍ର ସ୍ୱାଇଁ ବି ଥିଲେ। ମାନେ ସେହି ସମୟରେ ମାନେ ଲୋକଙ୍କୁ ବାଡ଼େଇ, ମହିଳାଙ୍କୁ, ଛୋଟ ପିଲାଙ୍କୁ, ଆଉ ମୋତେ ବି ବାଡ଼େଇକିରି ଦେବ ସାଙ୍ଗରେ ନେଇକି ଯାଉଥିଲେ। ପୁଣି କ'ଣ ମନ ହେଲା କହିଲେ, ନାଇଁ ବୁଢ଼ାଟାକୁ ଛାଡ଼ିଦିଅ, ଏକଥା କହିକିରି ଏବେ ମୋ ଗୋଟାଏ ଗୋଡ଼ ବି ଜଖମ କରିଦେଇଛନ୍ତି।